ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆମର ନନ୍ଦୀ ଚ୍ୟାନେଲକୁ ଏବଂ ଚ୍ୟାନେଲ ବାଲା ଆସିକି ସବୁ ଦେଖିକି ଏବଂ ସବୁ ପ୍ରକାର ଫଟୋ ଭିଡ଼ିଓ ଫିଡ଼ିଓ ଇଏ କରିକି ଭାଇରାଲ କରି ପକେଇଲା ପରେ ସମସ୍ତେ ଆମର ଗଣେଶ୍ୱର ବେହେରା ବି ଆସିକି, MLA, ଆମର କେନ୍ଦ୍ରାପଡ଼ାର ବିଧାୟକ ଆସିକି ସବୁ ଜାଗା ବୁଲିକି ତଦନ୍ତ କରିକି ଯାଇଛନ୍ତି ଏବଂ ୟା ବିଷୟରେ ସେ କ'ଣ ଭଲ ବିଚାର କରିବେ ଏବଂ ଆମେ ବହୁତ ଆଶା ବି ରଖିଛୁ, ସେ ନିଶ୍ଚୟ ଭଲ ବିଚାର କରିବେ। ଆଉ ଆମ ଏ ଲୋକଙ୍କ ପାଇଁ ଯେଉଁ ପାଣି ଘେରରେ ଅଛନ୍ତି ଏବଂ ସମସ୍ତଙ୍କ ଘରେ ଘରେ ଯେଉଁ ପାଣି ସମସ୍ୟା ଅଛି, ଶୋଇବା ପାଇଁ ହଇରାଣ, ଖାଇବା ପାଇଁ ହଇରାଣ, ରାନ୍ଧିବା ପାଇଁ ହଇରାଣ, ବହୁତ ଅସୁବିଧାର ସମ୍ମୁଖୀନ ଲୋକମାନେ ସମସ୍ତେ ହେଉଛନ୍ତି। ଭଗବାନ କରୁ, ଆମେ ଆଶା କରୁଛୁ ନିଶ୍ଚୟ ଆମକୁ ଇଏ ସହାୟତା ମିଳିବ। ଆଜ୍ଞା, ଆମ ୱାର୍ଡ଼ରେ 3 ଦିନ ହେଇଗଲାଣି ଯେଉଁ ପାଣିର ସମସ୍ୟା ଲାଗିଛି। ଏ ପାଣିରେ ଅନେକ ଲୋକ ଘରେ ପାଣି, ଆଣ୍ଠୁ ଆଣ୍ଠୁଏ ପାଣି, ଲୋକ ଘରୁ ବାହାରି ପାରୁନାହାନ୍ତି, ଲୋକ ମାନେ ରୋଷେଇ କରିପାରୁନାହାନ୍ତି ନା ମାନେ କେଉଁଠି ଯିବା ଆସିବା କରିପାରୁନାହାନ୍ତି। ସାପ ବେଙ୍ଗ ଏପଟେ ସେପଟେ ଏମିତି ହେଉଛନ୍ତି କି ଯେହେତୁ କି ସେ ଘରୁ ବାହାରିବା କଷ୍ଟକର। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରଶାସନର ଦେଖା ଦର୍ଶନ ନାହିଁ, ନା କଲେକ୍ଟର, ନା ସବ୍ କଲେକ୍ଟର, ନା ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର, କେହି ବୋଲି ତାଙ୍କର କର୍ମଚାରୀ କେହି ଦେଖା ଦର୍ଶନ ନାହିଁ। ଫୋନ୍ କଲେ ଆମେ ଯାଉଛୁ ଯାଉଛୁ, ମାନେ କାଲିଠୁ ଫୋନ୍ କରୁଛି ମୁଁ, ଆଜ୍ଞା ମୋ ୱାର୍ଡ଼ରେ ଆଣ୍ଠୁ ଆଣ୍ଠୁ ପାଣି ଅଛି, ଲୋକ ଏତେ ସମସ୍ୟା ଅଛି, ଲୋକ ଘରୁ ବାହାରି ପାରୁନାହାନ୍ତି। ମୁଁ ରାତିରେ ଯାଇକି ସବୁ ଘର ଘର ବୁଲିକି ଆସିଲି। ଆପଣ ଟିକେ କାଇଣ୍ଡଲି ଟିକେ ଶୀଘ୍ର ପାଣିର ବ୍ୟବସ୍ଥା କରନ୍ତୁ, ମଟର ଲଗାନ୍ତୁ ଆଜ୍ଞା। କାଲି ଆମେ କହିଥିଲୁ ବିଧାୟକକୁ, ଯାହା ହଉ ଆଜି ଗଣେଶ୍ୱର ବାବୁ ଆସିକି ପହଞ୍ଚିଲେ। ପହଞ୍ଚିକି ସବୁ ୱାର୍ଡ଼ ବୁଲେଇଲି ମୁଁ। ବୁଲିଲା ପରେ ସବୁ ଦେଖିଲେ। ଦେଖିଲା ପରେ କହିଲେ ମୁଁ କଲେକ୍ଟର ସାଙ୍ଗରେ କଥା ହେବି, ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେବି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗରେ କଥା ହେବି। କିଛି ରନ୍ଧା ଖାଦ୍ୟ ବ୍ୟବସ୍ଥା କରାହେବ କିମ୍ବା ଶୁଖିଲା ଖାଦ୍ୟ ଲୋକଙ୍କ ପାଇଁ ବ୍ୟବସ୍ଥା କରାହେବ। ଆଉ ଏ ଯେଉଁ ଆମର 12 ନମ୍ବର ୱାର୍ଡ଼ରେ ମାନେ ଜାନୁଆରୀ ମାସରୁ ଟେଣ୍ଡର ହେଲାଣି, କିନ୍ତୁ ନା ୱାର୍କ ଅର୍ଡ଼ର ମିଳୁଛି। କଣ୍ଟ୍ରାକ୍ଟର ଯାଇକି ମିନିମମ୍ 10-20 ଥର ଯାଇକି ମ୍ୟୁନିସିପାଲିଟିରୁ ଆସିଲାଣି, କିନ୍ତୁ ତାକୁ ୱାର୍କ ଅର୍ଡ଼ର ଦେଉନାହାନ୍ତି ନା କାମ ହେଇପାରୁନାହିଁ। ନିଶ୍ଚିତ ଆଜି ଗଣେଶ୍ୱର ବେହେରା କହିକି ଯାଇଛନ୍ତି, ଜିଲ୍ଲାପାଳ ସାଙ୍ଗରେ କଥା ହେବେ, ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗରେ କଥା ହେବେ, ଯେତେ ଶୀଘ୍ର କାମ ହେବାର ବ୍ୟବସ୍ଥା କରିବ ଏବଂ ଲୋକମାନେ କେମିତି ରନ୍ଧା ଖାଦ୍ୟ ପାଇବେ ତା ପାଇଁ ଏବର୍ଷ ବ୍ୟବସ୍ଥା କରାଯିବ। ନା, ଭିଜିଟ୍ କଲି ନୁହଁ, ଭିଜିଟ୍ କରୁଛି, ଚାଲିଛି। ଆ ପରେ ମଧ୍ୟ ଆଉ ଗୋଟେ ବି ୱାର୍ଡ଼ ଯିବାର ଅଛି। ମ୍ୟୁନିସିପାଲିଟିର 12 ନମ୍ବର, 13 ନମ୍ବର ୱାର୍ଡ଼ର ବିଭିନ୍ନ ଏଇ ଜଳମଗ୍ନ ଅଞ୍ଚଳ ବୁଲି ଦେଖିଲି। ଦେଖିଲି କ'ଣ, ଯୋଡ଼ିଏ ସମସ୍ୟା। ଗୋଟିଏ ହେଉଛି ଯେ ପାଣି ନିଷ୍କାସନର ସମସ୍ୟା ଅଛି, ଆଉ ଗୋଟିଏ ହେଉଛି ଯେ ତଳି ଅଞ୍ଚଳ ହେଇଥିବାରୁ ଯଦି ଟିକେ ସାଧାରଣ ଭାବରେ ଉଚ୍ଚ ରାସ୍ତା ନିର୍ମାଣ କରାଯାଏ, ତାହେଲେ ସେମାନେ ଜଳମଗ୍ନ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଅନେକ ପରିବାର ଭିତରେ ପାଣି, ଘର ଭିତରେ ପାଣି। ଗୋଟେ ଜାଗାରେ ଦେଖିଲି ବୁଢ଼ୀ ମା ଜଣେ, ପ୍ରାୟ ବୟସ 80 ହେବ, ସେ ଖଟ ଉପରେ 2 ଦିନ ହେଲା ବସିଛନ୍ତି। ତେଣୁ ଇଏ ସମସ୍ୟା ଏ ଦୁଇଟା ୱାର୍ଡ଼ର, ଖାଲି ଦୁଇଟା ୱାର୍ଡ଼ ନୁହଁ, ଆହୁରି ଅନ୍ୟ ୱାର୍ଡ଼ ଅଛି, ମୁଁ ଦେଖୁଛି। ଏବଂ ସେଥିପାଇଁ ଦରକାର ହେଉଛି ଅସ୍ଥାୟୀ ପ୍ରତିକାର ଭାବରେ ବର୍ତ୍ତମାନ ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁ କାଉନସିଲର ବନ୍ଧୁମାନେ ଅଛନ୍ତି, ସେମାନଙ୍କ ଉଦ୍ୟମରେ ସଫେଇ ଚାଲିଛି, ଯେଉଁ ପାଣି ଡ୍ରେନ୍ ଆଉଟ୍ ହେଉଛି ପମ୍ପ ସାହାଯ୍ୟରେ, ସେଇଟା ସାମୟିକ। କିନ୍ତୁ ୟାର ସ୍ଥାୟୀ ସମସ୍ୟା ହେଉଛି ମାନେ ଯୋଡ଼ିଏ। ଗୋଟିଏ ହେଲା ଯେ ଇଏ ବର୍ଷା ଛାଡ଼ିବା ପରେ ଯେଉଁ ଯେଉଁ ଡ୍ରେନ୍ ନିର୍ମାଣ ପାଇଁ ନିଷ୍ପତ୍ତି ହେଇଛି, ସେଗୁଡ଼ା ତୁରନ୍ତ କାର୍ଯ୍ୟକାରୀ କରିବା। ଏ ସଂକ୍ରାନ୍ତରେ ମୁଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆଜି କହିବି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରି କରିବା ପାଇଁ ଚେଷ୍ଟା କରିବି। ଦ୍ୱିତୀୟଟି ହେଉଛି ମାନେ ଇଏ ସିନା କେତୋଟି ନିର୍ଦ୍ଦିଷ୍ଟ ଅଞ୍ଚଳ କରାଯିବ, କିନ୍ତୁ ସମୁଦାୟ ମ୍ୟୁନିସିପାଲିଟି ପ୍ରାୟ ନଅଟି ୱାର୍ଡ଼ ଏ ବର୍ଷା ସମୟରେ ଜଳମଗ୍ନ ହୁଏ, ଘରେ ପାଣି ପଶେ, ରାସ୍ତା ବୁଡ଼ିଯାଏ, ସବୁ ଦୃଷ୍ଟିରୁ ଅସୁବିଧା ହୁଏ। ତା ପାଇଁ ଯେଉଁ ଆମେ ଯେଉଁ ପରିଶ୍ରମ କରି ଏତେ ବାଟ ଯାଇଛୁ, ଯେଉଁଟା ଆମର ଡ୍ରେନେଜ୍ ଡିପାର୍ଟମେଣ୍ଟ ତରଫରୁ ଏ ଯେଉଁ ବର୍ଷା ଜଳ ନିଷ୍କାସନ ପାଇଁ, ଷ୍ଟର୍ମ ୱାଟର ଡ୍ରେନେଜ୍ ପାଇଁ ଗୋଟେ 28 କୋଟି ଟଙ୍କାର DPR ବିସ୍ତୃତ ପ୍ରକଳ୍ପ ମାନେ ନିଷ୍ପତ୍ତି ସରିଛି, ତାର ଅନୁମୋଦନ ସରିଛି। ତାକୁ କେମିତି କାର୍ଯ୍ୟକାରୀ କରାଯିବ, ଯାହାଫଳରେ ଏଇଟା ସ୍ଥାୟୀ ସମାଧାନ ହେଇପାରିବ, ସେଥିପାଇଁ ତ ମୁଁ ଉଦ୍ୟମ ଉପରସ୍ତର କରିବି। କିନ୍ତୁ ଏଇ ତତ୍କ୍ଷଣାତ ସମସ୍ୟା ଉପୁଜିଛି, ତାକୁ ଦୂର କରିବା ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରିବି, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଅବଗତ କରିବି ଆଉ କରି କହିବି ଯେଉଁ ଯେଉଁ କାମ ଗୁଡ଼ିକ ହେବା ପାଇଁ ନିଷ୍ପତ୍ତି ସରିଛି, କାମ ଗୁଡ଼ା କରାଯାଉ। ଆଉ ଯେଉଁମାନେ ଅଛନ୍ତି, ପାଣି ଘର ଭିତରେ ପାଣି ଅଛି, ପାଣି ଘେର ଭିତରେ ଅଛନ୍ତି, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉ, ତା ମୁଁ ଚେଷ୍ଟା କରିବି।